ଫର୍ମାଲିଟିସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ଯାହାକୁ ଆପଣ ଦେଖୁଛନ୍ତି, ସାରା ଦେଶ ଦେଖୁଛି, ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ସିଏ ମୋର ଜିଲ୍ଲା, ମୋର କମ୍ୟୁନିଟି, ତା ଛଡ଼ା ସିଏ ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତାରୁ ଆରମ୍ଭ କରିକିରି ଗଭର୍ଣ୍ଣର ପର୍ଯ୍ୟନ୍ତ ଯାଇଥିଲେ, ଏବେ ଇଏ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସ୍ୱାଭାବିକ ରୂପ ସେ ଯେହେତୁ ସେ ବିଭିନ୍ନ ପ୍ରଦେଶ ବୁଲୁଛନ୍ତି, ଏହି ପ୍ରଦେଶର ମଧ୍ୟ ଅନ୍ୟାନ୍ୟ ରାଜନୈତିକ ଦଳ ଅଛନ୍ତି, ତାଙ୍କ ସାଙ୍ଗରେ ବି ମିଶିବା, ଓଡ଼ିଶାରୁ ଯେହେତୁ ବିଲଙ୍ଗ କରୁଛନ୍ତି, ତେଣୁ ସ୍ୱାଭାବିକ ରୂପ ସେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳଙ୍କ ସାଙ୍ଗରେ ବି କାର୍ଯ୍ୟକର୍ତ୍ତା ନେତୃବୃନ୍ଦଙ୍କ ସାଙ୍ଗରେ ବି ଭେଟଘାଟ ହେଉଛି। ସେହି କ୍ରମରେ ଆଜି ଯେହେତୁ ଏଇଟା ତାଙ୍କର ନିଜର ଘର, ନିଜର ପରିବାର କହିଲେ ଅତ୍ୟୁକ୍ତି ହେବନି, ସେହି ଦୃଷ୍ଟିରୁ ସାଂସଦ, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଗୋଟେ ବସାଉଟା ଦୁଃଖ ସୁଖ ଏବଂ ଆଗାମୀ ଦିନରେ କେମିତି ଆମେ ଆମର ପ୍ରଦେଶର, ଦେଶର କେମିତି ଆମେ ଭଲ କାମ କରିପାରିବା, ଆମେ କେମିତି ପରିଶ୍ରମ କରିବା, ଏଇ ବିଷୟ ସବୁ ଆଲୋଚନା। ଶୁଣନ୍ତୁ, ସେମିତି ଆମେ ରାଜନୀତି କଥା କହିଲେ ସେଇଟା ଅଲଗା ରକମ। ଭାରତ ବା କେନ୍ଦ୍ର ସରକାର ଯେତେ ଯୋଜନାକୁ ତ ଆଜି ଓଡ଼ିଶା ସରକାର ନିଜର ବୋଲି କହୁଛି ନା ନାହିଁ, ତେଣୁ ଯେହେତୁ ଗୋଟେ ଅଭ୍ୟାସ ଅଛି ସିଏ ସେଟା କହିଦେଲେ ଆଉ, ତେଣୁ ସେଟାକୁ ଶୁଣନ୍ତୁ, ସିଏ ପ୍ରଚାର କରୁଛନ୍ତି। ଦେଖନ୍ତୁ, ଏଇଟା ସ୍ୱାଭାବିକ ରୂପ ସେ ଦଳମତ ନିର୍ବିଶେଷରେ ଯେହେତୁ ଓଡ଼ିଶାରୁ ଜଣେ ପ୍ରଥମ କରି ଗୋଟେ ରାଷ୍ଟ୍ରପତି ପ୍ରାର୍ଥୀ ହେବେ, ଏଠି ଆଉ ମାନେ ସେ କଥାରେ ନାହିଁ। ଆମେ ଆଗରୁ କହୁଥିଲେ କ'ଣ, ମାନେ ମାଟି ଆଗ ତାପରେ ଯାଇକିରି ପାର୍ଟି, ତେଣୁ ସ୍ୱାଭାବିକ ରୂପ ସେ ଏଠି ଯେତେବେଳେ ସାରା ଭାରତବର୍ଷରେ ଆଦିବାସୀ ସମାଜ ହେଲେ, ମହିଳା ହେଲେ ଯେମିତି ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି, ସ୍ୱାଭାବିକ ରୂପ ସେ ଓଡ଼ିଶାରେ ମଧ୍ୟ ସେହି ପ୍ରକାର ଗୋଟେ ବାତାବରଣ ସୃଷ୍ଟି ହେଇଛି। ସେହି ଦୃଷ୍ଟିରୁ ବିଜେଡ଼ି ଆଉ ଟିକେ ପାଦେ ଆଗକୁ ଯାଇକି ସିଏ ତାର କହୁଥିବ, ଏଥିରେ ଲୋକ କ'ଣ ଜାଣୁନାହାନ୍ତି ନା ଦେଶବାସୀ ଜାଣୁନାହାନ୍ତି, ତେଣୁ ସେଥିରେ କିଛି ପ୍ରତିକ୍ରିୟା ଦେବାର ନାହିଁ। ଧନ୍ୟବାଦ।